ଏକା ବଞ୍ଚିବା ଶିଖି ହେଇଯାଏ ଯେବେ ଜଣାପଡ଼େ ସାଥିରେ ଚାଲିବା ଲୋକ କେହି ନାହିଁ। କାହାଠୁ ଅଲଗା ହେବା ଯଦି ଏତେ ସହଜ ହେଇଥାନ୍ତା, ତେବେ ଦେହରୁ ଆତ୍ମାକୁ ନେବା ପାଇଁ ଯମ ଆସିନଥାନ୍ତେ। ବିଷ ତ ଖାଲି ନାଁକୁ ହେଇଥାଏ, ନହେଲେ ମଣିଷ ତ ସେତେବେଳେ ମରିଯାଏ ଯେବେ ନିଜଠାରୁ ନିଜ ଲୋକ ଧୋକା ଦେଇଯାଏ। ଯେବେ କେହି ହୃଦୟରେ ତ ଥାଏ, ସାଥିରେ ନଥାଏ। ଯେବେ ଦୂରତା ଅନୁଭବ ହୁଏ, ତେବେ ତୁମକୁ ବି ଦୂରତା ବନେଇ ନେବା କଥା। ସବୁଠୁ ବେଶୀ ଦୁଃଖ ତ ସେତେବେଳେ ଲାଗେ ଯେବେ ତୁମକୁ ସେଇ ମଣିଷ ଇଗ୍ନୋର କରେ, ଯାହା ପାଇଁ ତୁମେ ପୁରା ଦୁନିଆକୁ ଇଗ୍ନୋର କରିଥାଅ। ଏଇଟା ଜରୁରୀ ନୁହେଁ କି ଆମକୁ ସବୁବେଳେ ଆମ କର୍ମର ଫଳ ମିଳିବ। ବେଳେବେଳେ ଆମର ଭଲ ହେବାର ବି ମୂଲ୍ୟ ଦେବାକୁ ପଡ଼ିଥାଏ। ସମ୍ପର୍କ ଥାଉ କି ନଥାଉ, ହେଲେ ଯଦି ସମୟ ଭଲ ଥିବ ତେବେ ସମ୍ପର୍କୀୟ ବି ବହୁତ ମିଳିବେ। ଯୋଉ ସମ୍ପର୍କରେ ତୁମର ମୂଲ୍ୟ ହିଁ ସରିଯାଇଥିବ, ସେଇ ସମ୍ପର୍କକୁ ଛାଡ଼ି ଦେବା ହିଁ ଭଲ ହେଇଥାଏ। ପ୍ରେମ ଏମିତି ମଣିଷ ସହ କର ଯିଏ ତୁମ ପାଇଁ ମରୁଥିବ ଆଉ ତୁମକୁ ହାରିବାକୁ ଡରୁଥିବ। ଯୋଉ ଲୋକମାନେ ତୁମର ଠିକ୍ କଥାର ବି ଭୁଲ ମାନେ ବାହାର କରନ୍ତି, ତାଙ୍କୁ ସଫେଇ ଦେଇ ନିଜର ଟାଇମ୍ ବର୍ବାଦ କରନି। ନିଜ ଖୁସିକୁ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କର, ନହେଲେ ସବୁବେଳେ ଅନ୍ୟର ଗୁଲାମ ହେଇ ରହିଯିବ। ଲାଜକୁଳି ଲତାକୁ ଆଘାତ ଦେବା ପୂର୍ବରୁ ସେ ହାର ମାନିଯାଏ, କାରଣ ସେ ଜାଣିଛି ଆଘାତ ଦେଉଥିବା ଲୋକଠାରୁ ସହିଯାଉଥିବା ଲୋକଟା ହିଁ ମହାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମାନସ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।